ଜୟଶ୍ରୀ ମଲ୍ଲିକ। ଆଚ୍ଛା, କ'ଣ ହେଲା ଘଟଣା? କୋଉଠି ପଢୁଛ, କ'ଣ ଘଟଣା କହିଲ ଡିଟେଲ? ବାପୁଜୀ ଉପ ବିଦ୍ୟାଳୟ ହାଇସ୍କୁଲ। କୋଉଠି ସେ? ସେ ନଳନ୍ଦେପାଳନ୍ଦାରେ। ତିଖିରି? ଆଜ୍ଞା। କ'ଣ ଘଟଣା ହେଲା, କୋଉଠି ଯାଇଥିଲ, କିଏ ତମକୁ କ'ଣ କଲା? ଆମ ଦେଇର ମୋର ଯାଇଥିଲୁ, ସ୍କୁଲ ଯାଇଥିଲୁ। ସ୍କୁଲରେ ଗଲାବେଳୁ ପିଲା ଆମ ସାଙ୍ଗ ପିଲା ଆସିନଥିଲେ। ସେଠୁ ମୁଁ ସ୍କୁଲକୁ ଗଲି, ଯାଇକି ଦେଖିଲା ବେଳକୁ ପିଲା ସବୁ ଫୁଲ ପାରିଥିଲେ। ମୋ ସାଙ୍ଗ ପିଲା ଜଣେ ଆସିଥିଲେ, ଫୁଲ ପାରିଥିଲେ। ଫୁଲ ପାରିଥିଲେ, ମୁଁ ଫୁଲ ପାରିକି ସେଠୁ ପିଲା କହିଲା, କହିଲା ଆଉ ଠାକୁର ରଖିଦେଇକି ଆସି ଚାଲେ। ସେଠୁ ଅଫିସ୍ ଠାକୁର ପୂଜା ହେଉଛି, ମୁଁ ରଖିଦେଇକି ଆଇଲି। ଆସିଲି, ଆସିକି ସେଠୁ ସାର୍, ମୁଁ ଦିଦି କହିଲେ, ହେଡ଼ମାଷ୍ଟର କହିଲେ, କହିଲେ ଆଉ ଘର ଓଳା ହେଇନି, ପୂଜା ହେଲାଣି। ମୁଁ ଜଲ୍ଦି ଛାଞ୍ଚୁ ଯାଇ ଘର ଓଳେଇଲି। ଘର ଓଳେଇ ମୁଁ ଧୂପ ଦେନା, ଆଉ ଧୂପ ଘର ଓଳେଇ ଧୂପ ଦେବୁ, ଏତିକି କଥା। ତାପରେ ସାର୍, ମୁଁ ଅଳିଆ କାଢ଼ୁଛି, ହେଡ଼ମାଷ୍ଟର ବାହାରି ଗଲେ। ବାହାରି ଆସିକି ସେଠୁ ଆଉ ଗୋଟେ ମାଷ୍ଟର ଆସିଲେ, ପଶିଲେ। ପଶିକି ସେଠୁ କ'ଣ କଲେ, ଅଳିଆ କାଢ଼ୁଛି, କହିଲେ ତ ଝିଅ ସବୁ କ'ଣ ହେଇଛି? ମୁଁ କହିଲି ଘମିର ହେଇକି ସବୁ ଚୋପା ଛାଲି ସବୁ। ମନୋଜ ସାର୍ ସେଠୁ କହିଲେ ଘମିର ହେଇକି ସେଠୁ ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ ତ ବନ୍ତ ମେଡ଼ିକାଲ ଯିବ, ଆଡ଼ୁ ଏଠିକି ଔଷଧ ଆଣିକି ମାରି ହେବୁ। ମୁଁ ସେଇ କଥା ସେଠୁ ମୁଁ କହିଲି ସାର୍, ମୁଁ ଆଣିଥିଲି। କହିଲେ ତୁ ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇନି। ମୁଁ କହିଲେ କ'ଣ ପାଇଁ? ମୁଁ କହିଲି ସେ ବେଶୀ ସାର୍ ଦିଦି କହିଛନ୍ତି ବେଶୀ ବେଶୀ ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସେଠୁ ସାର୍ ସେ କହିଲେ, କହିଲେ ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରୁଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟେ କାଖ ଟେକିଲି, କହିଲେ ଏପଟକୁ ବୁଲେଇ ତମ ଛାତି ଚିପି ଚିପି ପକେଇଲେ। ଆଜ୍ଞା। ମୁଁ ଆମ କ୍ଲାସ୍କୁ ଆସିଲି, କାନ୍ଦି କାନ୍ଦି କ୍ଲାସ୍କୁ ଆସିଲି। କ୍ଲାସ୍ରେ ବସିଛି ପିଲାଙ୍କ ପାଖରେ। ସେଠୁ ସେ ସାର୍ ଆସିକି କହୁଛନ୍ତି ଯେ, କହୁଛନ୍ତି ଜଷ୍ଟ ଆଇଲେ। ମୁଁ ସାର୍ଙ୍କୁ କହୁନା, ଏଇଠି ଠିଆ ହେଇକି ଦୂରରେ ଠିଆ କହିଲି, ସାର୍ଙ୍କୁ କହୁନା। କହିଲେ ଆସୁନୁ ପାଖକୁ। ମୁଁ ସାର୍ କହୁନା ନା। ସାର୍ ପାଖକୁ ଗଲି, ଯାଇ ସାର୍ କହିଲେ, କହିଲେ ଆଉ ସେ ଔଷଧ ଯେଉଁ ଦେଇଛନ୍ତି, ଯେଉଁ ମେଡ଼ିକାଲ ଔଷଧ ଦେଇଛନ୍ତି, ଆଉ ତାକୁ ଯେଉଁ ଶୋଇଲା ବେଳେ ଆଉ ତାକୁ ଡ୍ରେସ୍ ଫ୍ରେସ୍ ଖୋଲିକି ତାକୁ ଛାତି ଲଗେଇକି ଶୋଇବୁ ତାକୁ। ଆମେ ପୋଲିସ ଷ୍ଟେସନ ଆସିଛୁ। ଆଜ୍ଞା। ଆଜ୍ଞା। କ'ଣ ଚାହୁଁଛ ତମେ? ତମେ ନ୍ୟାୟ ଚାହୁଁଛ? ଆଜ୍ଞା। ସେ ସାର୍ କ'ଣ ଆଗରୁ ଏମିତି କରନ୍ତି ନା ଭଲ? ନା, ସେ ମୁଁ ସାର୍, ମୁଁ ସେ ସାର୍ଙ୍କୁ ଭଲ ପାଏ ବହୁତ। ଏମିତି କାହିଁକି କହିଲେ, ଏମିତି କାହିଁ ବ୍ୟବହାର ତମକୁ କଲେ? ମୁଁ ଜାଣିନି।